पुरी हॉस्पिटल आज्ञा पुरी हॉस्पिटल এটা দেখুন এটা আমার এতে টাকা খরচ হচ্ছে বলে आज्ञा এতে টাকা খরচ হচ্ছে বলে দেখুন এতে সুন্দর নূয়া ভাବରେ ତିଆରି ହେଇଛି ୟାର ଏଗୁଡ଼ା ପଡ଼ିଗଲାଣି ଆଉ ଏଇଟା ହେଲା ଆମର ଏମିତି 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 ଆମେ ଆଣିବା ଏମିତି ଆଣିକି ଏମିତି ବସେଇବା ତାପରେ ଏଇଟାକୁ ଏମିତି ବାନ୍ଧିବା ତେଣୁକରି ଏଇଟା ହେଲା ପୁରୀ ହସ୍ପିଟାଲର ଚିତ୍ର ଆପଣ ବାପାଙ୍କୁ ଏମାନଙ୍କୁ କ'ଣ କହିବୁ ହେଲା ଇଏ ହେଲା ଟଏଲେଟ୍ର ଅବସ୍ଥା ଇଏ ହେଲା ଟଏଲେଟ୍ର ଅବସ୍ଥା ଗୋଟେ ଲୋକ ଝାଡ଼ା ବସିବ କି ପରିସ୍ରା ଯିବ ସେଟା ସବୁ ତାକୁ ଧରିକି ବସିବ କି ପ୍ରକାର ପ୍ରଭୁ କାମ ଏ ପ୍ରଭୁ ସେଠି ଯାଉ ଏଠି ଦେଖନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ ଆସନ୍ତୁ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ହେଲା ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଗୋଟେ ଏତେ ବଢ଼ିଆ ସିଷ୍ଟମ୍ କରିଛନ୍ତି ଏଇଟା ଦେଖନ୍ତୁ ଲେଖା ହେଇଛି ମହିଳା ହେଲା ଗେଟ୍ ହେଇଛି ଗେଟ୍ରେ ଆମେ କ'ଣ ଗେଟ୍ ମାନେ କେମିତି ଯିବୁ ସିଏ କିନ୍ତୁ ୟାର ଗୋଟେ ନୂଆ ଦରବାଜା ଅଛି ଦେଖିଛ ଦରବାଜାଟା କେଉଁଠି ଦେଖ ଏଇ ଦରବାଜାଟାରେ ହେଇଛି ଯିବ ଏମାନେ ଆସିବ ଇଏ ହେଲା ପୁରୀ ହସ୍ପିଟାଲ ଏ ପ୍ରଭୁ ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଆପଣଙ୍କ ମନ୍ତ୍ରୀମାନଙ୍କୁ ଟିକେ ଦୟାକରି ପଠାନ୍ତୁ କେବେ ଏଠିକି ଏଇଟା ଗୋଟେ ମାନେ ଅକର୍ମା ଅଲଜ୍ୟା ବେହିଆ ମୁଁ ଆଉ କିଛି ଅଧିକ କହିବିନି ଆଉ କ'ଣ କହିବି ଯାହା ଜନତା ଡିସାଇଡ୍ କରିବେ ଜୟ ଜଗନ୍ନାଥ।